ଫଟୋଟି ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହା ମୟୂରଭଞ୍ଜ ଜିଲ୍ଲା ସାରସପଡ଼ା ବ୍ଲକ ଅନ୍ତର୍ଗତ ବୀରସିଂହା ପ୍ରାଥମିକ ବିଦ୍ୟାଳୟର ଏକ ସ୍କୁଲର ଦୃଶ୍ୟ। ବାସ୍ତବରେ ଏଭଳି ଶିକ୍ଷକଙ୍କ ପାଇଁ ମୟୂରଭଞ୍ଜ ଆଜି ଗର୍ବିତ। ଏଭଳି ଆଦର୍ଶ ଶିକ୍ଷକଙ୍କ ପାଇଁ ଗରିବ ଜନତାଙ୍କୁ ଏବେ ଦୁଇଗୁଣ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଯେମିତିକି ସାର୍ଙ୍କ ପରିବାର ପ୍ରତିପୋଷଣରେ କୌଣସି ବାଧା ସୃଷ୍ଟି ନ ହୁଏ। ସ୍କୁଲରେ ନା ଖଟର ବ୍ୟବସ୍ଥା ଅଛି, ନା ଅଛି ପଲଙ୍କ ବ୍ୟବସ୍ଥା, ନା ଅଛି ତକିଆ। ତଥାପି ଶିକ୍ଷା ପ୍ରତି ସାର୍ଙ୍କ ସମର୍ପଣ ବାସ୍ତବରେ ବେଶ୍ ପ୍ରଶଂସନୀୟ। ଏମିତି ବି ହୋଇଥାଇପାରେ ସାର୍ ପିଲାଙ୍କୁ ରାମାୟଣ ଶୁଣାଉଥିଲେ, କୁମ୍ଭକର୍ଣ୍ଣ କେମିତି ଶୋଉଥିଲେ ସେ ନିଜେ ପ୍ରାକ୍ଟିକାଲ କରି ପିଲାଙ୍କୁ ଦେଖାଉଥିବେ। ବିନା ସଂଶୋଧନରେ ଏସବୁ ଜିନିଷ ପିଲାଙ୍କୁ ବୁଝାଇବା କେତେ କଷ୍ଟ ଥରେ ଚିନ୍ତା କରି ଦେଖନ୍ତୁ। ଆଜ୍ଞା ମନେ ରଖନ୍ତୁ, ଶିକ୍ଷକ ହେଉଛନ୍ତି ଶୋଇଥିବା ସିଂହ, ତାଙ୍କୁ ଶୋଇବାକୁ ଦିଅନ୍ତୁ। ଥରେ ଯଦି ଉଠିଗଲେ ମାଷ୍ଟର କ୍ୟାଣ୍ଟିନ୍ ଜାମ୍ କରିଦେବେ, ବେତନ ବୃଦ୍ଧି ପାଇଁ ସଂଗ୍ରାମ କରିବେ, ଡିଏ ବୃଦ୍ଧି ପାଇଁ ଆନ୍ଦୋଳନ କରିବେ, ପେନ୍ସନ୍ ପାଇଁ ଧାରଣାରେ ବସିବେ। ଯଦି ଏସବୁ ହୁଏ ପାଠ ପଢ଼ାରେ ବ୍ୟାଘାତ ସୃଷ୍ଟି ହେବ, ଯାହା କ୍ଷତି ହେବ କେବଳ ଆମ ପିଲାମାନଙ୍କର। କେବଳ ସଚେତନ କରାଇଦେଲୁ ଆଗକୁ ସୁଧୁରି ଯାଆନ୍ତୁ, ନହେଲେ ସ୍ଥିତି ଗମ୍ଭୀର ହେବ। ମୟୂରଭଞ୍ଜ ଜିଲ୍ଲାରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସକାଳ ଖବର।